ସମ୍ପର୍କ ଗଢ଼ିବା ଆଗରୁ ସବୁବେଳେ ଲିଫ୍ଟର ବ୍ୟବହାର କରନ୍ତୁନି ଆଜ୍ଞା। ସମ୍ପର୍କ ଗଢ଼ିବା ଆଗରୁ ସବୁବେଳେ ପାହାଚର ବ୍ୟବହାର କରନ୍ତୁ। ଏମିତି କହିବାର କାରଣ ହେଲା ନା, ଯାହା ସାଙ୍ଗରେ ବି ସମ୍ପର୍କ ରଖୁଛ, ସିଏ ହେଉଛି ସାଙ୍ଗ ହଉ, ପ୍ରେମିକ ହଉ ବା ପ୍ରେମିକା ହଉ ବା ଯାହା ବି ହଉ, ସେ ସମ୍ପର୍କର ମୂଳଦୁଆ ଯଦି ଠିକ୍ ଥାଏ ତାହେଲେ ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ଯିବ, ଏବଂ ସମ୍ପର୍କ ମୂଳଦୁଆ ଯଦି ଠିକ୍ ନଥାଏ, ଏଇ ଲିଫ୍ଟ ଭଳିଆ ବ୍ୟବହାର ଯଦି କରାଯାଏ, ନିଶ୍ଚିତ ଭାବରେ ଦିନେ ନା ଦିନେ ତାହା ଭାଙ୍ଗିଯିବ। କାରଣ ହେଲା ନା, ସିଡ଼ି ଭଳିଆ କାହିଁକି କହୁଛି ବ୍ୟବହାର କରିବା ପାଇଁ? ଯଦି ଆପଣ ସମ୍ପର୍କର ମୂଲ୍ୟକୁ ବୁଝୁଛନ୍ତି, ତାହେଲେ ତା ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ, ତାର ଭଲ ମନ୍ଦ ଜାଣିବାକୁ ଚେଷ୍ଟା କରନ୍ତୁ, ପସନ୍ଦ ନା ପସନ୍ଦ ବି ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ସେ ରାଗି ଯାଉଛି, ତାକୁ ମନେଇବାକୁ ଚେଷ୍ଟା କରନ୍ତୁ, ମନେଇବାର କୌଶଳଟା ବି ଜାଣିଥାନ୍ତୁ। ଯଦି ଆପଣ ଏସବୁ ଯଦି ଜାଣିପାରୁଛନ୍ତି, ତାକୁ ମନେଇ ପାରୁଛନ୍ତି, ତାକୁ ବୁଝିପାରୁଛନ୍ତି, ତାହେଲେ ସମ୍ପର୍କଟା ଆଗକୁ ବଢ଼ିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଯଦି ଏସବୁ ତମେ ଜାଣୁନ ଆଉ ସର୍ଟକଟ୍ ଭଳିଆ ସମ୍ପର୍କକୁ ସବୁବେଳେ ଲିଫ୍ଟ ଭଳିଆ ବ୍ୟବହାର କରିବାକୁ ଚେଷ୍ଟା କରୁଛ, ଆଜି 3 ମହଲା, ଏକାଥରେ 5 ମହଲା, 7 ମହଲା, ଏମିତି ଯଦି ବ୍ୟବହାର କରିବାକୁ ଚେଷ୍ଟା କରୁଛ, ଦିନେ ନା ଦିନେ ତୁମେ ବ୍ଲକର ଶିକାର ହେବ ଏବଂ ମନେଇବାର ବାଟ ପାଇବନି କି ତାକୁ ବୁଝେଇ ପାରିବନି। ଲାଷ୍ଟକୁ ବ୍ଲକର ଶିକାର ହେବ, କେହି ପିଠିରେ ପଡ଼ିବନି। ସେତେବେଳକୁ ଜାଣିବ ଯେ ସମ୍ପର୍କକୁ ଯଦି ସର୍ଟରେ ନିଆଯାଏ, ନିଶ୍ଚିତ ଭାବରେ ଧୋକା ହିଁ ମିଳିବ। ସମ୍ପର୍କକୁ ସବୁବେଳେ ସିଡ଼ିରେ ଚଢ଼ିବାକୁ ଚେଷ୍ଟା କର, ପ୍ରତ୍ୟେକଟି ଜିନିଷ ଜାଣିବାକୁ ଚେଷ୍ଟା କର।